ଦନ ତାକୁ ମୁଁ କରେ ଭଜନ ମୋତେ ନେଇ ବିଶ୍ୱ ଯିଏ ତଙ୍କ ସଭିଙ୍କର ମୁଁ ଅକାଳ ଘାତକ କରୋନା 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 କାହାରିକୁ ମୁଡ଼ରେ ନାମ ବାହାରି ନାହିଁ ମୋ ପ୍ରତିଶୋଧକ ସେଇପାଇଁ ମୁଁ ଆଜି ଉଦ୍ଧତ ଥଣ୍ଡା କାଶ ଜ୍ୱର ଜାର ହୋଇବ ପରୀକ୍ଷା ସେ ନିଶ୍ଚୟ କରିବ ଜନଗହଳି ଠାରୁ ରୁହ ଦୂରେଇ ମତେ ପାରିବ ତୁମେ ହରେଇ ଲକଡାଉନକୁ କର ସପଟ ସେଠି ମୁଁ ହେବି ସଟ୍ ଆଉଟ ଏ କଥାକୁ ତୁମେ କର ମାଇଣ୍ଡ ନିଜ ଜୀବନକୁ କର ସେଭିଙ୍ଗି ଜୟ ଜଗନ୍ନାଥ ଆପଣଙ୍କୁ ମୋର ଅନୁରୋଧ।